ସ୍ନାୟବିକ ଟିସ୍ୟୁ। ଆମ ଶରୀର ମଧ୍ୟରେ ଯେଉଁ ବିଶେଷିତ ଟିସ୍ୟୁ ବାର୍ତ୍ତା ପଠାଇବାରେ ସାହାଯ୍ୟ କରେ, ତାହାକୁ ସ୍ନାୟବିକ ଟିସ୍ୟୁ କୁହାଯାଏ। ସ୍ନାୟବିକ ଟିସ୍ୟୁଗୁଡ଼ିକ ଏକ ବିଶେଷ ଏକକ କୋଷ ଧାରଣ କରିଥାଏ, ଯାହାକୁ ସ୍ନାୟବିକ କୋଷ ବା ସ୍ନାୟୁକୋଷ କୁହାଯାଏ, ଯାହାର ଶରୀର ଭିତରୁ ଏବଂ ବାହାରୁ ପ୍ରୋତ୍ସାହନ ଗ୍ରହଣ କରିବାର ଦକ୍ଷତା ରହିଛି ଏବଂ ସେହି ତୀବ୍ର ଶକ୍ତିକୁ ପରିଚାଳନା କରିବାର ମଧ୍ୟ ଦକ୍ଷତା ରହିଛି। ସେହି ତୀବ୍ର ଶକ୍ତି ଗୋଟିଏ ସ୍ନାୟୁକୋଷରୁ ଅନ୍ୟ ଗୋଟିଏ ସ୍ନାୟୁକୋଷକୁ ଗତି କରିଥାଏ। ମାଧୁରୀ, ତମେ ଜାଣିଛ କି ଗୋଟିଏ ସ୍ନାୟୁକୋଷର ତିନୋଟି ଅଙ୍ଗ ରହିଛି? ତନ୍ତ୍ରକୋଷ, ନିସ୍ତେଜନ ଏବଂ ଅକ୍ଷତନ୍ତୁ। ତନ୍ତ୍ରକୋଷ ବା ଜୀବକୋଷ ମଧ୍ୟରେ ଏକ କେନ୍ଦ୍ରୀୟ ନାଭି ଏବଂ କୋଶିକା ଦ୍ରବ୍ୟ ରହିଛି, ଯାହାର ନିସେଲ କଣିକା ନାମରେ ଗଭୀର ଦାଗଯୁକ୍ତ କଣିକା ରହିଛି। ନିସ୍ତେଜନ ହେଉଛି ଜୀବକୋଷରୁ ଉତ୍ପନ୍ନ ହେଉଥିବା ଏକ ଛୋଟ ପ୍ରକ୍ରିୟା ଏବଂ ଯାହା ଆଗକୁ ଦ୍ରୁମାସମ ରୂପେ ଶାଖା ବିସ୍ତାର କରେ। ଅକ୍ଷତନ୍ତୁ ଏକମାତ୍ର ଲମ୍ବା ସିଲିଣ୍ଡର ଆକାରର ଏବଂ ସମାନ ବ୍ୟାସରେଖା ବିଶିଷ୍ଟ ପ୍ରକ୍ରିୟା ଅଟେ। ଅକ୍ଷତନ୍ତୁ ପ୍ରାନ୍ତୀୟ ଭାବରେ ସୂକ୍ଷ୍ମ ଶାଖାମାନ ଗଠନ କରେ। ପ୍ରତ୍ୟେକ ଶାଖା ଏକ ଫୁଲା ସଂରଚନାରେ ଶେଷ ହୋଇଥାଏ, ଯାହାକୁ ଗୁଣସୂତ୍ରୀ ସଂଯୋଜକ କୁହାଯାଏ। ଅକ୍ଷତନ୍ତୁକୁ ସ୍ନାୟୁତନ୍ତୁ ମଧ୍ୟ କୁହାଯାଏ। ପ୍ରତ୍ୟେକ ସ୍ନାୟୁତନ୍ତୁ ବ୍ୟକ୍ତିଗତ ଭାବରେ 1 ମିଟର ଲମ୍ବା ଅଟେ।